जय जगन्नाथ। नमस्कार प्रिय दर्शक बंधु, मुझ ज्योतिषाचार्य प्रमोद कुमार पंडा आपण स्वागत करुच्ची आपण मान प्रिय चैनल आस्ट्रो कल्याण चैनल को। प्रिय दर्शक बंधु, जो व्यक्ति मैंने उक्त चैनल को देखुं उक्त एपिसोड को देखुं सब्सक्राइब करूँ, लाइक करूँ, आपण निज लोक शेयर करूँ। आज आम चर्चा करवा शनि बक्री हे केबे ठारु बक्री हे 17 जून 2023 ठारु 4 नवेम्बर 2023 पर्यंत शनि बक्री अवस्था रहिबे। डबल हर्स पावर, बड़ पावरफुल हिजबे शनि। शनि वर्तमान अछंती कोठे, शनि वर्तमान कुंभ राशि अछंती। शनि को दृष्टि तृतीय भाव, सप्तम भाव एवं दशम भाव प्रति शनि को दृष्टि पड़ी थाए। शनि जो स्थान रुहति जदि उच्च रुहति ताले उच्च फल प्रदान करती, नीच रहिले नीच फल प्रदान करती। ताले शनि कुंभ घरे उच्च घरे अच्छा, किंतु शनि दृष्टि जो घर को पड़ी से घर शनि विरोधी ना मित्रता बहुत आवश्यकता अच्छे, बहुत रिसर्च करने जिनस अच्छे। कारण आपड़ भावुवे शनि बक्री होगा समस्ते दुखी एवं पीड़ित सबु राशि मैंने सेमती किसी ना। शनि दृष्टि तृतीय भाव मेष घरे, सप्तम भाव सिंह राशि उपरे एवं दशम भाव बिछा राशि उपरे दृष्टि पड़े। ताहले कर्कट राशि व्यक्ति मानक शनि हो जाए अष्टम शनि, दशम शनि, द्वितीय शनि, पंचम शनि हो ताले शनि जदि यही पोजिशन रहे कर्कट राशि व्यक्ति मानक कौन फलाफल अच्छे दीर्घ 6 मास धरी फलाफल देखादब। ताहले शनि कौन खराब फल दिंती ना दर्शक बंधु, शनि केभे भी कहारी को भी खराब फल दिंते ना। शनि हेले किंग से समस्त भल चिंतन करती किंतु न्यायाधीश था। शनि जहाँ प्रति प्रसन्न हो जाती कुबेरपति बनई दिंती, अर्भपति बनई दिंती, राजा बनई दिंती। शनि जहाँ प्रति प्रसन्न हो जाती आ शनि जहाँ प्रति रुष्ट हो जाती किसी आ शुणे ना, गोटे पर गोटे एमती आटाक करेंगे जहाँ फल आपण ना थल थी ना आल थी। से निमित्त जो व्यक्ति मानकर मनरे भयभीत हो मन रखि दरकार, धार्मिक हूँ, आध्यात्मिकवादी हूँ, स्पष्टवादी हूँ, न्यायाधीश हूँ, कर्तव्यपरायण हूँ एवं निष्ठावान हूँ, निजर पिता माता भक्ति श्रद्धा आदर करंतु। कौनसी न्याय समानता हिसाब से देखिबे, वन साइड केबे न्याय करिबे ना, से आपण केबे भी छाड़िबे ना। आपण एठी करिबे निजे भोगिबे, एठी देख कला माने आपण के जण देखिबे 5-10 जण देखिबे, किंतु आपण को प्रति जो अटैक हबो से तो आउ के देखिबा को नथिबो, दुनिया देखुथिबो। सेति सकासे जो व्यक्ति मानकर राशि कर्कट राशि, कर्कट राशि व्यक्ति मानक शनि द्वारा परेशानी बढ़िब, निश्चित परेशानी देखादब। कौन सी भी कार्य करुछंते बाधा तो आसीबो, मानसिक क्षेत्र में असंतुष्टता वृद्धि करिबो। मानसिक जिते संतुष्टि रखा आवश्यकता अच्छे, सदा सर्वदा पॉजिटिव चिंताधारा को नहीं चलिबार अच्छे, ताहले आपण सुस्थ रहिबे एवं सुंदर रहिबे। अन्यथा मुंडरे भूत पशिब, मत किए कौन कला, मोर कौटे नष्ट मोर विरोधी किए अच्छे, कहीं आज्ञा विरोधी नाते, आपण निजरे निजर विरोधी। स्वास्थ्य प्रति जथेष ध्यान दवा आवश्यकता अच्छे, स्वास्थ्य ही संपद, सदा सर्वदा वाणी को नियंत्रण रखा, सुस्थ मन, सुस्थ कर्म, सुस्थ कर्तव्य एवं शुभ चिंतक हवा, जिते शुभ चिंतन हवा से आम लाभ हम।
ଶନି ଏହି ଛଅ ମାସ ଭିତରେ ଅନେକ ଖର୍ଚ୍ଚ ମଧ୍ୟ କରିବ, ବହୁତ ଖର୍ଚ୍ଚ କରିବ, କୌଣସି ଦିଗରେ କୌଣସି ମାର୍ଗରେ ବି ସେ ଖର୍ଚ୍ଚ କରାଇଦେବ। ଆପଣ ଭାବୁଥିବେ ମୁଁ ଏପଟରେ କିଛି ଖର୍ଚ୍ଚ ରୋକିଦେବି, କିଛି ଘରର ଖର୍ଚ୍ଚ କିଛି ରୋକିଦେବି, ତାହେଲେ ମେଡ଼ିକାଲ ଖର୍ଚ୍ଚ ପକାଇଦେବ, ମେଡ଼ିକାଲ ଖର୍ଚ୍ଚରୁ ଯଦି ରୋକିଦେବି ତାହେଲେ ଜବ୍ ପଳାଇଯିବ, ଜବ୍ ଯଦି କରୁନାହାନ୍ତି ବିଜନେସ୍ କରୁଛନ୍ତି ବିଜନେସ୍ ରୁକାବଟ ଦେଖାଦେବ। କେଉଁ ଆଙ୍ଗେଲ ଆପଣ ରୋକିବେ? ଖର୍ଚ୍ଚ ତ ହେଉଛି ହେବ, ଇନକମ୍ ହେଲେ ସିନା ଖର୍ଚ୍ଚ ହେବ ଆଜ୍ଞା, ଇନକମ୍କୁ ବି ରୋକିଦେଇପାରନ୍ତି। କର୍ମରେ ଅନେକ ପ୍ରକାର ପରିଶ୍ରାନି ଦେଖାଦେବ, ଚାହେ ଆପଣ ଜବ୍ କରୁଛନ୍ତି ଜବ୍ରେ ଚିଚଡ଼ ଆପଣ ହେଇପାରନ୍ତି ବା ଜବ୍ ଛାଡ଼ିଦେବା ପାଇଁ ଚେଷ୍ଟା କରନ୍ତି, ସେମିତି କିଛି ଡିସିସନ୍ ନେବେ ନାହିଁ। ଯଦି ଆପଣ କର୍ମକ୍ଷେତ୍ର ଅଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ ଚାହେ ପ୍ରାଇଭେଟ୍ ଜବ୍ ହେଉ, ସହନଶକ୍ତି ରଖନ୍ତୁ, ଆପଣଙ୍କର କେହି ଶତ୍ରୁ ନାହାନ୍ତି, ଆପଣଙ୍କ ସମୟ ଆପଣଙ୍କର ଶତ୍ରୁତା ଦେଖାଦେବ, ସମୟ ଆପଣଙ୍କ ସହିତ ବାଦ ମାରିବ। ତାହେଲେ ଯଦି ମୁଁ ସାମ୍ନାରେ ଯାଉଛି ତାହେଲେ କେହି ମୋ ସାଙ୍ଗରେ ଯଦି ଝଗଡ଼ା କରୁଛି ମୁଁ କହିବି କ'ଣ? ତାର ଦୋଷ, ସମୟର ଦୋଷ, ନିଜର ଦୋଷ, ନିଜ ପରିବେଶର ଦୋଷ, ନିଜ କର୍ତ୍ତବ୍ୟରେ କିଛି ନା କିଛି ଉଣା ରହିଯାଇଛି। ଚିନ୍ତା ବୃଦ୍ଧି କରିବ, ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟ ଥାଇ ଚିନ୍ତିତ ହେବା, ବିଲକୁଲ ଷ୍ଟ୍ରେସ୍ ନେବା ଆବଶ୍ୟକତା ନାହିଁ, ସଦାସର୍ବଦା ସାତ୍ୱିକତା ହେବା, ଆଧ୍ୟାତ୍ମିକବାଦୀ ହେବା, ତାହେଲେ ଶନି ଆମକୁ ରକ୍ଷା କରିବେ। ଚିନ୍ତାରୁ ଯେତେ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଯଦି ଆପଣ କୌଣସି ବାଣିଜ୍ୟ କ୍ଷେତ୍ର ଅଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ଧୈର୍ଯ୍ୟର ସହିତ କରନ୍ତୁ, ଧୀର ସ୍ଥିର ମନରେ ରୁହନ୍ତୁ, କର୍ତ୍ତବ୍ୟପରାୟଣ ହୋଇ ରୁହନ୍ତୁ, ଇଚ୍ଛା ବୃଦ୍ଧିକୁ ନଷ୍ଟ କରିବ। ଯଦି ମୋର ମନରେ କିଛି କୌଣସି କାମନା ଅଛି, ମୁଁ ଲାଷ୍ଟ ମୋମେଣ୍ଟରେ ହିଁ ତୁଟିଯିବ, ଏବଂ ମୁଁ ଯଦି ଘରେ କିଛି କାର୍ଯ୍ୟ କରିବାକୁ ଚାହୁଁଛି, ମୋ ସ୍ତ୍ରୀ ବି ମଧ୍ୟ ରୁକାବଟ କରିପାରେ, ମୋ ପିଲାମାନେ ରୁକାବଟି କରିପାରନ୍ତି, ମୋର ପରିବାର କେହି ନା କେହି ଆମ କାର୍ଯ୍ୟକ୍ଷେତ୍ରରେ ରୁକାବଟ କରିପାରନ୍ତି, ତାହେଲେ ଇଚ୍ଛା ବିରୁଦ୍ଧରେ ମଧ୍ୟ ଶନି ସାମ୍ନା କରିବେ। ବେପାର ବାଣିଜ୍ୟ କ୍ଷେତ୍ର କାରବାରରେ ମଧ୍ୟ ବାଧା ଆସିବ, ସାବଧାନ ରହିବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ତାହା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ତାହା ବୋଲି ଆମେ ଯେଉଁ ଜାଣିଲେ ଶନି ବକ୍ରୀ ଅବସ୍ଥାରେ ଅଛନ୍ତି, ଏଇଭଳି ଆମକୁ ହାନିକାରକ ଘଟିବ, ଆମେ ତ ଆପଣଙ୍କୁ ସତର୍କତା କଲୁ, କିନ୍ତୁ କେମିତି ନ ଘଟୁ, କେମିତି ଆପଣ ସୁରକ୍ଷିତ ରୁହନ୍ତୁ, ଇଏ ଆମର ପ୍ରଧାନ କର୍ତ୍ତବ୍ୟତା। ପ୍ରତ୍ୟେକ ଦୈନନ୍ଦିନ ଯେଉଁ ରାଶିଫଳ ଯାଉଛି, ଆପଣଙ୍କୁ ସତର୍କତା ଦିଆଯାଉଛି, ଆପଣଙ୍କ ସତର୍କତା ରହିବା ବହୁତ ଆବଶ୍ୟକତା ଅଛି। ଯଦି ଆମେ ଜାଣୁଛେ ଆଜି ଆମ ଘରେ କିଏ ନିଆଁ ଲାଗିଦେବେ, ତାହେଲେ ଆମେ କ'ଣ କରୁଛେ, ଘର ଚାରିକଡ଼ ଜଗି ଯାଉଛେ। ଯଦି ଆମେ ଜାଣୁଛେ ଆଜି କିଛି ଗୋଟେ ବିପଦ ଆସୁଛି, ନଈ ପାଣି ମାଡ଼ି ଆସୁଛି, ଘର ଭାଙ୍ଗିଦେବ, ଆମେ ତା ପୂର୍ବରୁ ଘର ଭିତରେ ଜାନାସନ ଯାହା ରଖୁଛେ ନେଇକି ଦୂରକୁ ଉଚ୍ଚ ସ୍ଥାନକୁ ପଳାଉଛେ। ସେମିତିକି ଯେତେବେଳେ ଆମେ ଜାଣିଲେ ଶନି ବକ୍ରୀ ଅବସ୍ଥା ଆସୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ସତର୍କତା ରୁହନ୍ତୁ, ଆଧ୍ୟାତ୍ମିକବାଦୀ ହୁଅନ୍ତୁ ଏବଂ ଶନି ମହାଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ। କ'ଣ ଜପ କରିବେ? ଓମ୍ ଶମ୍ ଶନିଶ୍ୱରାୟ ନମଃ। ଉକ୍ତ ମନ୍ତ୍ରକୁ ସକାଳ ଏବଂ ସନ୍ଧ୍ୟା ଦୁଇ ଟାଇମ୍, ଶନି ତ ରାତ୍ରରେ ହିଁ ଚାଲନ୍ତି, ଶନିବାର ଦିନ ସ୍ପେସିଫିକ୍ କୌଣସି ଗରିବ ବ୍ୟକ୍ତି ବା କୁଷ୍ଠରୋଗ ବ୍ୟକ୍ତି ତାଙ୍କୁ କମ୍ବଳ ଦାନ କରନ୍ତୁ, କଳା ଛତା ଦାନ କରନ୍ତୁ, କଳା କପଡ଼ା ଦାନ କରନ୍ତୁ, ଅନ୍ୟଥା ନୀଳ ରଙ୍ଗର କପଡ଼ା ଦାନ କରନ୍ତୁ, ସେଥିରେ ଶନି ପ୍ରସନ୍ନ ହେବେ। ଶନିଙ୍କୁ ପ୍ରସନ୍ନତା କରିବା ପାଇଁ ଗୋମାତାକୁ ସେବା କରନ୍ତୁ, ମାତା ପିତାଙ୍କୁ ସେବା କରନ୍ତୁ, ରାଶି ତେଲର ଦୀପ ଜାଳନ୍ତୁ, ସେଥିରେ ଶନି ଆପଣ ପ୍ରତି ପ୍ରସନ୍ନତା ହେବେ ଏବଂ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି, ଯେତେ ଗୁଡ଼ିଏ ମୁଁ ଆପଣଙ୍କୁ ନେଗେଟିଭ୍ କହିଲି, ତାହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେବେ କ୍ରୋଧି ହେବେ ନା ଉଚିତ ନୁହେଁ, କିମ୍ବା ଜଲ୍ଦବାଜି ମଧ୍ୟ ହେବା ଉଚିତ ନୁହେଁ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖାବା ଗାଁ ମଧ୍ୟରେ। ଜରୁରୀ ସେ ଜାଗା ସେୟାର କରନ୍ତୁ, ଅନ୍ୟ ଜଣଙ୍କୁ ସତର୍କତା କରନ୍ତୁ। ତାହେଲେ ଆଜି ଆମେ ଆଜି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ହରିଓମ୍।